ଜିଲ୍ଲା ହାଲଚାଲ। ଆଜି ରହିଛି ଭଦ୍ରକ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଭଦ୍ରକ ସମ୍ବାଦଦାତା ଅଶୋକ କୁମାର ନାୟକ ଓ ଉପସ୍ଥାପନାରେ ମୁଁ ମହେନ୍ଦ୍ର କୁମାର ମାଝୀ। ଆନ୍ତର୍ଜାତିକ ସମବାୟ ବର୍ଷ 2025 ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଭଦ୍ରକ ସରକାରୀ ନିୟନ୍ତ୍ରିତ ବଜାର ସମିତି ଆର୍ଏମ୍ସି ଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସମବାୟ ସମିତି ଉପନିବନ୍ଧକ ପ୍ରାଚିତା ଜେନା, ବିଭାଗୀୟ ଅଧିକାରୀ ବସନ୍ତ ମହାରଣା, ସଞ୍ଜୀବ କୁମାର ପଣ୍ଡା, ଇଞ୍ଜିନିୟର ଅଭୟ ସୁତାର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦ୍ୱିଜବର ସେଠୀ ପ୍ରମୁଖଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ। ଜିଲ୍ଲାରେ 4000ରୁ ଅଧିକ ଏସ୍ଏଚ୍ଜି ସ୍ୱୟଂ ସହାୟକ ମହିଳା ଥିବାବେଳେ 2656 ଜଣ ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଗୋପାଳନ, ମାଛ ଚାଷ, ଛତୁ ଚାଷ, କୁକୁଡ଼ା, ବଡ଼ି, ପାମ୍ପଡ଼, ଆଚାର ଆଦି କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ 87 କୋଟି ଟଙ୍କା ସମବାୟ ସମିତି ମାଧ୍ୟମରେ ଋଣ ଯୋଗାଇ ଦିଆଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ଗ୍ରାମ୍ୟ ଜୀବନକୁ ବିକଶିତ କରିବା, ଗ୍ରାମାଞ୍ଚଳରେ ସମବାୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଭଳି ବିଷୟ ଉପରେ ଆଲୋଚନା ଏଥିରେ ସ୍ଥାନିତ ହୋଇଥିଲା। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ପ୍ରାଚିତା ଜେନା କହିଛନ୍ତି, ଆନ୍ତର୍ଜାତିକ ସମବାୟ ବର୍ଷ 2025, ସଶକ୍ତ ସମବାୟ, ସୁଦୃଢ଼ ସମାଜ, ସମୃଦ୍ଧ ଜୀବନ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଭଦ୍ରକ ସରକାରୀ ନିୟନ୍ତ୍ରିତ ବଜାର ସମିତି ଆର୍ଏମ୍ସି ଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ 4000ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳା ଥିବାବେଳେ 2656 ଜଣ ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଗୋପାଳନ, ମାଛ ଚାଷ, ଛତୁ ଚାଷ, କୁକୁଡ଼ା, ବଡ଼ି, ପାମ୍ପଡ଼, ଆଚାର ଆଦି କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ 87 କୋଟି ଟଙ୍କା ସମବାୟ ସମିତି ମାଧ୍ୟମରେ ଋଣ ଯୋଗାଇ ଦିଆଯାଇଛି। ଗ୍ରାମ୍ୟ ଜୀବନକୁ ବିକଶିତ କରିବା, ଗ୍ରାମାଞ୍ଚଳରେ ସମବାୟ ଭିତ୍ତିଭୂମିକୁ ସୁଦୃଢ଼ କରିବା, ପ୍ରତ୍ୟେକ ସମବାୟ ସମିତିକୁ 5 ଲକ୍ଷ ଟଙ୍କାର ସିଡ୍ ମନି ସହାୟତା ସରକାର ଦେବା, ପିଏମ୍ କୃଷି ସମୃଦ୍ଧି କେନ୍ଦ୍ର ସ୍ଥାପନ ହେବା, ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ସମାରୋହରେ ଏସ୍ଏଚ୍ଜି ମହିଳାଙ୍କୁ ଋଣ ଅର୍ଥ ସମବାୟ ଅଧିକାରୀ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ଯଥା ସମୟରେ ଋଣ ଯୋଗାଇ ଦେଉଛୁ। ସେମାନେ କିଭଳି ଆତ୍ମନିର୍ଭରଶୀଳ ହେବେ ସେ ପ୍ରତି ଆମେ ଯତ୍ନବାନ ହେଉଛୁ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ଭଦ୍ରକ ଜିଲ୍ଲା ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ରଠାରେ ଉଦ୍ଭିଦ କିସମ, କୃଷକ ଅଧିକାର ସୁରକ୍ଷା ଆଇନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର କୃଷି ବୈଜ୍ଞାନିକ ଏବଂ 200ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସଞ୍ଜୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା କୃଷି ବୈଜ୍ଞାନିକ ଡକ୍ଟର ସ୍ୱାଗତିକା ସାହୁ, ଯାଜପୁର ଜିଲ୍ଲା କୃଷି ବୈଜ୍ଞାନିକ ଡକ୍ଟର ଲଳିତ କୁମାର ମହାନ୍ତି, କୃଷି ବିଶେଷଜ୍ଞ ସସ୍ମିତା ଦାସ, ଉତ୍କଳିକା ନାୟକ, ନିହାରିକା ନାୟକ ପ୍ରମୁଖ ଯୋଗଦେଇ ଉଦ୍ଭିଦ କିସମ, ମୃତ୍ତିକା ସଂରକ୍ଷଣ ଅଧିକାର, ବୌଦ୍ଧିକ ସମ୍ପତ୍ତି ଅଧିକାର, ବିହନ କିସମର ଉତ୍ପାଦନ, ବିହନର ବ୍ୟବହାର, କୃଷକର ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି, ଦୁଇଗୁଣ ଆୟ ବୃଦ୍ଧି ହେବା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଲାଭ ଉଠାଇବା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋଳ ଉତ୍ସବରେ ସୁସଜ୍ଜିତ ରାଧାକୃଷ୍ଣ ବିଗ୍ରହକୁ ବିମାନରେ ନିଆଯାଇ ଗ୍ରାମ ପରିକ୍ରମା କରାଯାଇଛି। ଜିଲ୍ଲାର ଭଣ୍ଡାରୀପୋଖରୀଠାରେ 1942 ମସିହା ବ୍ରିଟିଶ ସମୟରୁ ମୁନ୍ସି ମେଳନ ଆରମ୍ଭ ହୋଇ ଅଦ୍ୟାବଧି ମହା ସମାରୋହରେ ପାଳିତ ହୋଇ ଆସୁଛି। ଏହି ଅବସରରେ ରାଧାକୃଷ୍ଣଙ୍କୁ ବିମାନରେ ନିଆଯାଇ ଗ୍ରାମ ପରିକ୍ରମା କରାଯାଇ ମେଲଣ ପଡ଼ିଆ ପୂଜା ମଣ୍ଡପକୁ ନିଆଯାଇଥିଲା। ଭଦ୍ରକ ଜିଲ୍ଲା ସାବରଙ୍ଗ, ଅଣ୍ଡରାଇ, ରସୁନଚକ ଗ୍ରାମରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ପୂଜକ ପଣ୍ଡିତ ଭାଗୀରଥୀ ଅଗସ୍ତିଙ୍କ ସହଯୋଗରେ କଳସ ଯାତ୍ରା, ଗୀତା ଯଜ୍ଞ, ଅଖଣ୍ଡ ହନୁମାନ ଚାଳିଶା ପାଠ ହୋଇଥିବା ବେଳେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଆସନ୍ତା ଶ୍ରୀ ରାମନବମୀ ଉତ୍ସବ ପାଳନ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ପଦକ୍ଷେପ ନିଆଯିବା ନେଇ ଏକ ସ୍ୱତନ୍ତ୍ର ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଣଦୌଡ଼ରୁ ଆରମ୍ଭ କରି ଗୋ ପୂଜନ, ସାଧୁସନ୍ଥ ପୂଜନ, ବାଲ୍ ସାଇକେଲ ଯାତ୍ରା, ମହିଳା କଳସ ଯାତ୍ରା, ନଗର ସଂକୀର୍ତ୍ତନ, ମେଢ଼ ଶୋଭାଯାତ୍ରା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ ହେବ। ରାଜ୍ୟ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ସହଯୋଗରେ ଭଦ୍ରକ ସହର ମଠ ସାହିଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର ପ୍ରମୁଖ ଯୋଗଦେଇ 60ଟି ନିଯୁକ୍ତି ଭିତ୍ତିକ ମଣ୍ଡପ ବୁଲି ଦେଖିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ବଲାଙ୍ଗୀର ଜିଲ୍ଲା ସମ୍ପର୍କରେ।